नमस्कार, ओडिया विद्यालय रे आपण समस्तंकु स्वागत। सुप्रीम कोर्ट कर बड़ निष्पत्ति कहिंकिना जदि स्त्री को भल पाओ नले सम्मान दियो नहले जदि एथिरे विफल होचो ताले जेल दंड भुगिया पई प्रस्तुत होई जाओ। गोटे मामलार शुणाणी करिबा समय रे सुप्रीम कोर्टर विचारपति जणे स्वामी को एपरी कथा कहिचंती। कोर्ट पक्षर एपरी परामर्श परे दंपतिक मध्यरे बुझामणा होईचि। तबे पत्नी निजे स्वामी को पपरे अभिजोग आनिथिले जे तांको स्वामी ठीक व्यवहार करुनाथि कि सम्मान करुनाथि, एथिसहित तांको उपरे खूब अत्याचार करुछंती। एई मामलार समाधान करिबाकु जाय चीफ जस्टिस एन बी रमना ओ जस्टिस सूर्यकांतक अध्यक्षतारे बसिथिबा खंडपीठ भर्जुआल माध्यमरे मामलार शुणाणी करिथिले। ଏହି ପରିପ୍ରେକ୍ଷୀରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଅନ୍ଲାଇନ୍ ଆସିବା ପାଇଁ କହିଥିଲେ। ସେମାନଙ୍କ ମଧ୍ୟରେ ଥିବା କଳହକୁ ସମାଧାନ କରିବାକୁ ଯାଇ ହିନ୍ଦୀ ଭାଷାରେ ସେମାନଙ୍କୁ ବୁଝାଇଥିଲେ। ପତ୍ନୀ ନିଜ ସହିତ ରହିବାକୁ ରାଜି ଥିଲାବେଳେ ସ୍ୱାମୀ ତା ସ୍ତ୍ରୀ ସହିତ ସମ୍ମାନର ସହ ବ୍ୟବହାର କରୁନଥିବା ମାମଲାରେ ଜଷ୍ଟିସ୍ କାନ୍ତ କହିଛି ମହିଳାଙ୍କ ସ୍ୱାମୀଙ୍କୁ କହିଥିଲେ ଯେ ଆପଣ ନିଜ ସ୍ତ୍ରୀଙ୍କ ସହିତ କିପରି ବ୍ୟବହାର କରୁଛନ୍ତି ତାହା ଉପରେ ନଜର ରଖାଯିବ। ଯଦି କୌଣସି ଭୁଲ ବ୍ୟବହାର କରିବେ ତେବେ ଦଣ୍ଡ ଦିଆଯିବ। ପତ୍ନୀଙ୍କ ସମ୍ମାନର ସହ ବ୍ୟବହାର କରିବାକୁ ଦେଇଥିବା ପ୍ରତିଶ୍ରୁତିର ପଛଘୁଞ୍ଚା ନଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପତ୍ନୀଙ୍କୁ ଛାଡ଼ପତ୍ର ଦେବା ନେଇ କରିଥିବା ଆବେଦନ ସମେତ ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ସ୍ୱାମୀଙ୍କୁ କହିଛନ୍ତି। ପ୍ରଧାନ ବିଚାରପତି ବରିଷ୍ଠ ଓକିଲ ଅଞ୍ଜନା ପ୍ରକାଶଙ୍କୁ କହିଥିଲେ ଯେ ସ୍ୱାମୀଙ୍କ ପକ୍ଷରୁ ଦିଆଯାଇଥିବା ମାମଲାକୁ ପ୍ରତ୍ୟାହାର କରିବାକୁ ଏକ ଆଡଭୋକେଟେଡ୍ ଆଫିଡେଭିଟ୍ ଦାଖଲ କରନ୍ତୁ, କିନ୍ତୁ ପୁନର୍ବାର ସ୍ୱାମୀ ଅସାଧାରଣ କଲେ ତାକୁ ଜେଲ୍କୁ ପଠାଇ ଦିଆଯିବ ଏବଂ ଏହି ମାମଲାର ବିଚାରାଧୀନ ରଖାଯାଉ। ତେବେ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ସ୍ୱାମୀ ସ୍ତ୍ରୀଙ୍କୁ କହିଥିଲେ ଯେ ସେ ଆଉ କେବେ ବି ତାଙ୍କ ପତ୍ନୀଙ୍କ ସହ ଖରାପ ବ୍ୟବହାର କରିବେ ନାହିଁ, ସର୍ବଦା ତାଙ୍କର ସମ୍ମାନ କରିବେ, ଭଲ ବ୍ୟବହାର କରିବେ। ସେହିପରି କୋର୍ଟ କହିଛନ୍ତି ଯେ ଯଦି ନିଜ କଥାରୁ ସ୍ୱାମୀ ଉହରି ଯାଆନ୍ତି ତେବେ ତାଙ୍କୁ ଜେଲ୍ ଦଣ୍ଡ ଦିଆଯିବ। ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାକୁ ସୁଝିବା ପାଇଁ ଏମିତି ଏକ ଦଣ୍ଡ ଦେଇଛନ୍ତି ସ୍ୱାମୀଙ୍କୁ। ତ ଆପଣମାନେ ଏଇ ଯେଉଁ ସୁପ୍ରିମକୋର୍ଟର ଏଇ ନିଷ୍ପତ୍ତିରେ କେତେ ଦୂର ମାନେ ମତ ଅଛନ୍ତି ବା ରାଇଟ୍ ଡିସିସନ୍ ବୋଲି ଏଇଟା ଭାବୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।